ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ପାଣିବାଲା ପକୋଡ଼ି ବନାଉଛି। ଏଠି ପାଣିବାଲା ପକୋଡ଼ି ପାଇଁ ଏଠି ମୁଁ ପ୍ରଥମେ ଚଟଣିଟା କରି ନେଉଛି। ପାଣିଟା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ପାଣି ପ୍ରସ୍ତୁତରେ ଦେବା ପାଇଁ ମୁଁ ଏଠି କିଛି ଧନିଆ ପତ୍ର ନେଇଛି, ଆଉ କିଛି ପୋଦିନା ପତ୍ର ବି ନେଇଯାଇଛି। ଏଇଟା ପୋଦିନା ପତ୍ର କିଛି ନେଇଛି, କିଛି ଆମ୍ବ କଷିଆ ଅଦା ନେଇଛି, ଆଉ ଅଳ୍ପ ଟିକେ ନର୍ମାଲ୍ ଅଦାଟା ନେଇଛି ଟିକେ ନାକୁ, ଆଉ 2ଟା କଞ୍ଚା ଲଙ୍କା ନେଇଛି। ମୁଁ ଆକୁ ପ୍ରଥମେ ଏଇଟା ପାଣି ପାଇଁ ମାନେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି ପାଣିରେ ଦେବା ପାଇଁ। ମୁଁ ଏବେ ଧନିଆ ଆଉ ପୋଦିନାର ଚଟଣିଟା କରିନେଇଛି ପାଣିରେ ଦେବା ପାଇଁ। ମୁଁ ଏଠି ପାଣିବାଲା ପକୁଡ଼ି ପାଇଁ ପାଣିରେ ଦେବା ପାଇଁ ଏଠି ଜିରା, ଧନିଆ, ଶୁଖିଲା ଲଙ୍କା ଭାଜିକି ଗୁଣ୍ଡ କରି ନେଇଛି। ଏଠି ପକୁଡ଼ି ପାଇଁ ପ୍ରଥମେ ପିଆଜ ଟିକେ, ଆଳୁ, ପୋଦିନା ପତ୍ର, ଧନିଆ ପତ୍ର, ଆମ୍ବ କଷିଆ ଅଦା, ଅଦା କଞ୍ଚା ଲଙ୍କା ଛେଚିକି ନେଇଯାଇଛି। ମୁଁ ଏଥିରେ ଏବେ ବେସନ ଆଉ ସ୍ୱାଦ ଅନୁଯାୟୀ ଲୁଣଟା ଦେଇଦେବି। ଆକୁ ଗୋଳେଇ ନେବି ପ୍ରଥମେ ପକୁଡ଼ି ଛାଣିବା ପାଇଁ। ମୁଁ ଏବେ ପକୁଡ଼ିଟା ବେସନଟା ଗୋଳେଇ ନେଇଛି ପକୁଡ଼ି ପାଇଁ। ମୁଁ ଆକୁ ଏବେ ଛାଣି ନେବି। ମୁଁ ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। ମୁଁ ଏବେ ତେଲଟା ଦେଇଦେବି। ମୁଁ ଏବେ କଢ଼େଇରେ ତେଲଟା ଦେଇଦେଇଛି। ତେଲଟା ତାତିଲେ ପକୁଡ଼ିଟା ପ୍ରଥମେ ଛାଣି ନେବି। ମୁଁ ଏବେ ପକୁଡ଼ି ସବୁ ପକାଇ ଦେଇଛି। ମୁଁ ଆକୁ ଏବେ ଛାଣି ନେବି। ସେଠି ପକୁଡ଼ି ହେଲା ଭିତରେ ମୁଁ ଏଠି ଗୋଟେ ଜାଗା ନେଇଯାଇଛି, ଯେଉଁଥିରେ ପାଣିଟା ପ୍ରସ୍ତୁତ କରିବି। ପାଣି ପାଇଁ ମୁଁ ପ୍ରଥମେ ଯେଉଁ ଚଟଣି କରିଛି ତାକୁ ଦେଇଦେବି, ଆଉ ଟିକେ ଅଳ୍ପ ହାଲକା ମାନେ ଥଣ୍ଡା ପାଣି ଦେବି, ଯେଉଁଟା ଫ୍ରିଜ୍ ପାଣି, ସେଇ ପାଣିଟା ଦେବି। ତା ଦ୍ୱାରା ଭଲ ଲାଗିବ ପାଣିଟା। ଏବେ ପକୁଡ଼ି ହେଇ ଆସିଲାଣି। ମୁଁ ଆକୁ ଏବେ ଛାଣି ନେବି। ପ୍ରଥମେ ମୁଁ ଏଠି ଯେଉଁ ମସଲା ଗୁଣ୍ଡଟା କରିଥିଲି, ଯେଉଁ ଜିରା, ଧନିଆ, ଲଙ୍କାର, ଏଇଟା ପାଣିରେ ଦେବା ପାଇଁ ସେଇଟା ଦେବି ଖଟା ପାଣିରେ। ଆଉ ତେନ୍ତୁଳି ଆଉ ଟିକେ ଚିନି ବତୁରେଇକି ନେଇଯାଇଛି। ଆକୁ ଏବେ ସେଇ ମଣ୍ଡଟା ଟିକେ ଦେବି ଖଟା ପାଣିରେ, ଭଲ ଲାଗିବ, ଟେଷ୍ଟ ଆସିବ। ପୋଦିନା ପତ୍ର, ଧନିଆ ପତ୍ର କାଟିକି ଟିକେ ଦେଇଦେଇଛି, ଆଉ ଯେଉଁ ଚଟଣିଟା କରିଥିଲି ତାକୁ ଦେଇଦେଇଛି। ଭଜା ମସଲା ଗୁଣ୍ଡ, ବିଟ ଲୁଣ, ଚାଟ୍ ମସଲା ଆଉ ତେନ୍ତୁଳି ଯେଉଁ ମଣ୍ଡଟା ତାକୁ ଦେଇଦେଇଛି। ଆକୁ ଆଉ ଥଣ୍ଡା ପାଣି ଦେଇକି ପ୍ରଥମେ ଭଲ ଭାବେ ଗୋଳେଇ ନେବି। ଏବେ ଆମର ପାଣିଟା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ସବୁ ପକାଇ ଦେଇଛି। ଏବେ ମୁଁ ଆ ଦେହରେ ପକୁଡ଼ିଟା ପକାଇ ଦେଉଛି ପ୍ରଥମେ। ଏବେ ମୁଁ ପକୁଡ଼ି ସବୁ ପକାଇ ଦେଇଛି। ତାପରେ ମୁଁ ଟିକେ ପିଆଜ ଦେଇଦେବି। ଏବେ ଆମର ରେଡ଼ି ହେଇଯାଇଛି ପାଣିବାଲା ପକୁଡ଼ି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ବହୁତ ଚଟପଟା ଲାଗେ ଆଉ ବହୁତ ଇଜି, ସହଜ, ଜଲ୍ଦି ବି ହେଇଯାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଆପଣମାନେ ବି ଥରେ ଏମିତି ପାଣିବାଲା ପକୁଡ଼ି ଟ୍ରାଏ କରିପାରିବେ। ଏବେ ଆମର ରେଡ଼ି ହେଇଯାଇଛି ପାଣିବାଲା ପକୁଡ଼ି। ଆପଣମାନଙ୍କୁ ଯଦି ପସନ୍ଦ ହେଇଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.